ବୈଦିକ ଯୁଗରୁ ଆଦି ଦେବତା ରୂପେ ଉପାସିତ ହୋଇଆସିଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ସର୍ବତ୍ର ସୂର୍ଯ୍ୟ ଉପାସନା ପ୍ରଚଳନ ରହିଛି। ହିନ୍ଦୁମାନେ ପ୍ରତ୍ୟହ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବାର ପରମ୍ପରା ରହିଛି। ବ୍ରହ୍ମପୁରାଣ, କପିଳ ସଂହିତା, ଶାମ୍ବ ପୁରାଣ ଓ ପ୍ରାଚୀ ମାହାତ୍ମ୍ୟ ଆଦି ଗ୍ରନ୍ଥରେ ସୂର୍ଯ୍ୟଙ୍କ ସମ୍ପର୍କରେ ବିଶେଷ ବର୍ଣ୍ଣନା ରହିଛି। ପୌଷ ଶୁକ୍ଳପକ୍ଷ ଦଶମୀ ତିଥିରେ ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କ ଆବିର୍ଭାବ ଘଟିଥିବାର ବର୍ଣ୍ଣନା ରହିଛି। ତଦନୁଯାୟୀ ପ୍ରତ୍ୟେକ ଓଡ଼ିଆ ଗୃହସ୍ଥଙ୍କ ଘରେ ଶାମ୍ବ ଦଶମୀ ବା ସମ୍ବର ଦଶମୀରେ ସୂର୍ଯ୍ୟଙ୍କର ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଶନିବାର ଦିନ ପାଳିତ ହୋଇଯାଇଛି ପବିତ୍ର ଶାମ୍ବ ଦଶମୀ ପର୍ବ। ଶାମ୍ବ ଦଶମୀ ଉପଲକ୍ଷେ ଘରେ ଘରେ ଛୁଟିଥିଲା ପିଠାପଣାର ମହକ। ପରିବାର ସଦସ୍ୟମାନଙ୍କ ନିରାମୟ କାମନା କରି ସୂର୍ଯ୍ୟଙ୍କର ଆରାଧନା କରାଯାଇଥିଲା। ସୂର୍ଯ୍ୟଙ୍କୁ ମା ମାନେ ବିଭିନ୍ନ ପିଠାପଣା ଓ ମିଷ୍ଟାନ୍ନ ନୈବେଦ୍ୟ ସ୍ୱରୂପ ଅର୍ପଣ କରିଥିଲେ। ଗୃହାଙ୍ଗନରେ ଝୋଟି ଚିତା ପକାଯାଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ବଢ଼ାଯାଇଥିଲା ବିଭିନ୍ନ ବ୍ୟଞ୍ଜନ। ମା ମାନେ ଯାଚିଥିବା ପ୍ରକାରେ ଚିତା ଭିତରେ କ୍ଷୀରି, ପିଠା, ଖେଚୁଡ଼ି, ମକର ଚାଉଳ, ଲଡୁ, ଜିଲାପି, ରସଗୋଲା, ପଇଡ଼, ମୁଆଁ ଓ ଅନ୍ୟାନ୍ୟ ସୁମିଷ୍ଟ ଫଳ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଇଥିଲା। ଗୃହିଣୀମାନେ ଭୋଗ ସମର୍ପଣ କରିବା ସହିତ ସନ୍ତାନ ସନ୍ତତିଙ୍କୁ ନିରୋଗ ରଖିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିଥିଲେ। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ଗୃହାଙ୍ଗନ। କେତେକ ଗୃହସ୍ଥଙ୍କ ଘରେ ପ୍ରତ୍ୟୁଷ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ସୂର୍ଯ୍ୟ ପୂଜନ କରାଯାଇଥିଲା। କଥିତ ଅଛି, ଏକଦା ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ନିଜର ଚପଳତା ହେତୁ ଅଭିଶାପ ପାଇ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ଦକ୍ଷିଣ ସମୁଦ୍ର ତଟରେ ଥିବା ମୈତ୍ରୀୟ ବନକୁ ଆସି ସୂର୍ଯ୍ୟଙ୍କୁ ଉପାସନା କରିବା ଫଳରେ ସେ ଏହି ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ଲାଭ କରିଥିଲେ। ପୌଷ ଶୁକ୍ଳ ଦଶମୀ ତିଥିରେ ସୂର୍ଯ୍ୟଦେବ ଶାମ୍ବଙ୍କୁ ଆଦିତ୍ୟ ନାରାୟଣଙ୍କର ଏକ କନକ ପ୍ରତିମା ପ୍ରଦାନ ପୂର୍ବକ ଅର୍କକ୍ଷେତ୍ରରେ ତାର ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଇଥିଲେ। ସେହି ସ୍ମୃତିରେ ଅର୍କକ୍ଷେତ୍ରରେ ଏହି ଦିନ ସୂର୍ଯ୍ୟଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ ଓ ଗୃହିଣୀମାନେ ନିଜ ନିଜ ଗୃହାଙ୍ଗନରେ ଭକ୍ତିଭାବନା ସହକାରେ ସୂର୍ଯ୍ୟଦେବଙ୍କ ଉପାସନା କରିଥାନ୍ତି।